ଆଉ ଏ ମାନବ ଜାତି ହଉଛନ୍ତି ଛାଳ ପାଦର ଧୂଳି କାହିଁକି ନା ମୁଁ ଆଜ ମୁଁ ଆମର ମୁଁ ମହିଷାସୁର କିନ୍ତୁ କିନ୍ତୁ ଚତୁରାନର ବ୍ରହ୍ମ କଳ୍ପନା କରିଛନ୍ତି ସେ ଆଉ କହିଛନ୍ତି ମୋର ଅର୍ଥର ଗୋଟିଏ ନାରୀ ହାତ ଏ ତ୍ରିପୁର ବିଜୟୀ ମହିଷାସୁରର ବଧାବ ପୁଣି ଗୋଟିଏ ସାମାନ୍ୟ ନାରୀ ହାତ ଅସମ୍ଭବ ସେ ନାରୀ ଯିଏ ହୁନା କାହିଁକି ଆସୁ ଏ ଦୁଃଖ କ୍ଷେତ୍ରକୁ ତାର କୁକୁଡ଼ି ତାଙ୍କୁ ମୋ ଘରର ଧରି ଆଉ ସେଠି ତା ସହିତ ଆସିବି ପ୍ରୀତି କାହିଁକି ନା ମୁଁ ଅଜର ମୁଁ ଅମର ମୁଁ ମହିଷାସୁର ସେନାପତି ଶୀଘ୍ର ଯାଇ ଯୁଦ୍ଧ ପାଇଁ ପ୍ରସ୍ତୁତ କର ପ୍ରଭାରୀ Mamordi quando sono stati sparati di canarde ମହିଷାସୁରଙ୍କ ସମର ଅତି ପ୍ରବଳ ହେବା ପାଇଁ ଲାଗିଲା ଏହି ସମୟରେ ମହିଷାସୁର ସୈନ୍ୟର ସେନାପତି ରକ୍ତବୀର୍ଯ୍ୟ ମହାକାୟ ରୂପ ଘେରି ଉଭା ହେଲା ଯୁଦ୍ଧ କ୍ଷେତ୍ରରେ ରକ୍ତବୀର୍ଯ୍ୟ ସେତେ ସଂଖ୍ୟକ ରକ୍ତବୀର୍ଯ୍ୟ ଉତ୍ପନ୍ନ ହେବା ପାଇଁ ଲାଗିଲେ ଯୁଦ୍ଧ କ୍ଷେତ୍ରରେ ଆଉ ଏହି ପ୍ରକ୍ରିୟାକୁ ରକ୍ତ ଘଟାଇ ରକ୍ତବୀର୍ଯ୍ୟର ସମସ୍ତ ରକ୍ତକୁ ଦହନ କରିବା ପାଇଁ ଦେବୀ ଦୁର୍ଗାଙ୍କ ଶରୀର ଜାତ ହେଲେ ମହାକାଳୀ
Thank you.